କାଟି ଘେରି ହେଉଛି ଦେହ କାଟି ସେତେ ବଢୁଛି। अरे साग अरे सेही जुए पर हमरे बेटो लाइट लागो ना सब पाई ଆମର ନିଃସର୍ପଣ ସେବା ପାଇଁ ଏ ଶ୍ୟାମ ତ୍ୟାଗ ପାଇଁ ଆମର କନ୍ୟାଶ୍ରମରେ ଆମେ ଏମିତି ଦେଇଛେ ଆମର ଏ ସେବା ତ୍ୟାଗ ପାଇଁ ଆମକୁ ଦିନେ ଆମ ଦୁଇ ଜଣଙ୍କୁ ନୋବେଲ ପ୍ରାଇଜ ମିଳିଥାଏ। ଆମ କନ୍ୟାଶ୍ରମରେ ରାତି ଯେତେ ବଢୁଛି